ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ଏଏନ୍ଏମ୍ ସେଣ୍ଟର। ସୂଚନା ମୁତାବକ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ସୁର୍କବାଡ଼ି ଗ୍ରାମର ଏହି ହେଉଛି ଏକମାତ୍ର ଏଏନ୍ଏମ୍ ସେଣ୍ଟର, ଯାହାକି ଲାଟିନ୍ ଠାରୁ ହୀନ ସଦୃଶ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି, ଯେଉଁଠିକି ଲାଇନ୍, ଲାଟିନ୍ ଏବଂ ପାଣିର ସୁବିଧା ନାହିଁ। ରୋଗୀଟିଏ ଗଲେ ବସିବା ପାଇଁ ଜାଗାଟିଏ ମଧ୍ୟ ନାହିଁ। ମଇଳା ଆବର୍ଜନାରେ ଭରପୁର, ପରିଷ୍କାର ପରିଚ୍ଛନ୍ନ ନାହିଁ। ସରକାରଙ୍କର ଏପରି ଚାଲିଛି ସ୍ୱଚ୍ଛ ଭାରତ ନାଁରେ ଯୋଜନା ଉପରେ ଯୋଜନା। 10 ମୌଜାକୁ ନେଇ ଏହି ସେଣ୍ଟର ଚାଲିଛି। ପାରା ଏବଂ ଭୂତକୋଠିର ଆଶ୍ରୟସ୍ଥଳୀ ପାଲଟିଗଲାଣି। ବିଗତ 4 ହେବ ଗୋଟିଏ ବୋରୱେଲ୍ ଖୋଳାଯାଇଥିଲା, ସେଥିରେ ଲାଗିଥିବା ମଟରଟିକୁ ଲାଗିବାର ମାସକ ପରେ ଦୁର୍ବୃତ୍ତ ଚୋରି କରି ନେଇଥିଲା, କିନ୍ତୁ ଏ ସରକାର ଶୋଇ ରହିଛି ଆଜି ପର୍ଯ୍ୟନ୍ତ। ଦୁର୍ବୃତ୍ତକୁ ଧରିବା ପାଇଁ ନା ଭୂତକୋଠିକୁ ହାତେଇବା ପାଇଁ କୌଣସି ପଦକ୍ଷେପ ନେଲା ନାହିଁ ଆଜି ପର୍ଯ୍ୟନ୍ତ। ସୁର୍କବାଡ଼ିରେ ଏଏନ୍ଏମ୍ ସେଣ୍ଟର ଥାଇ ମଧ୍ୟ ନଥିଲା ପରି ବିଗତ 10 ହେବ ଏଏନ୍ଏମ୍ ରହୁନାହାନ୍ତି, ତାଲା ଝୁଲୁଛି। ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ, ରୋଗୀମାନଙ୍କୁ କୌଣସି ସୁବିଧା ମିଳୁନାହିଁ, ଯାହାଫଳରେ ସୁର୍କବାଡ଼ିରେ ବିନା ଲାଇସେନ୍ସରେ ଛତୁ ଫୁଟିଲା ପରି ମେଡିସିନ୍ ଷ୍ଟୋର୍ ଖୋଲା ହୋଇଛି। ପ୍ରଶାସନର କୌଣସି ଦୃଷ୍ଟିଗୋଚର ହେଉନାହିଁ, ଫଳରେ କରୋନା ସମୟରେ ରୋଗୀଙ୍କର ରୋଗ ମାତ୍ରାଧିକ ବଢ଼ିବାରେ ଲାଗିଛି। ଜନସାଧାରଣମାନଙ୍କର କହିବା ମୁତାବକ ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରାଯାଏ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ କୋଣ ଆର୍କ ଖବର। ମୋ ନାଁ ହେଉଛି ବିଭୀଷଣ ସାହୁ। ବିଭୀଷଣ ସାହୁ କରନ୍ତି ଇଆଡ଼ ତ ମେଡ଼ିକାଲ ସାଇକେଲ ଦୋକାନ କରିଛି, ୱାର୍ଡ଼ ମେମ୍ବର ଅଛି। ଏଇ ୱାର୍ଡ଼ ମେମ୍ବର ହଁ, କ'ଣ ଅସୁବିଧା ହେଇଛି କହିବେ? ଏଇ ଜେଜି ସେଣ୍ଟରରେ କେହି ରହୁନାହାନ୍ତି, ଅପରିଷ୍କାର ଅପରିଷ୍କାର କିଏ ପଡ଼ିଛି, ଆଉ କେଉଁ ରୋଗୀଟେ ଆଣିଲେ ସୁଦ୍ଧା ଏଠି ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଇଏ ନାହିଁ, ସୁବିଧା ନାହିଁ। କେତେ କିଲୋମିଟର? 10 କ'ଣ ଅସୁବିଧା ହେଇଛି ମେଡ଼ିକାଲ ଭିତରେ? ମେଡ଼ିକାଲ ଅବଚରା ଅସୁବିଧା ସବୁଯାକ ହେଇଛି, ଚାବି ପଡ଼ିଛି। ଆଉ କ'ଣ ଅସୁବିଧା ହେଇଛି? ଅସୁବିଧା ମାନେ ଆଉ କ'ଣ ଅସୁବିଧା, ଇଏ ତ ଅସୁବିଧା, ଆଉ ବାଟ କିଛି ଇଏ ନାହିଁ, ପାରା ଫାରା ସବୁ ହଗିକି ଲାଇନ୍ ଫାଇନ୍ କିଛି ନାହିଁ, ଲେଟ୍ରିନ୍ ଫେଟ୍ରିନ୍ କିଛି ଲେଟ୍ରିନ୍ ଅଛି, ଲେଟ୍ରିନ୍ ଅଛି ଯେ ପାଣିର ସୁବିଧା, ମଟର ବସିଛି ଯେ ମଟର ବି ଚାଲୁନି। ଆପଣ କ'ଣ କହିବେ? କ'ଣ କହିବେ, ଦେଖ ଅପରିଷ୍କାର ହେଇକି ଚାବି ପଡ଼ିଛି, ଅପରିଷ୍କାର ହେଇକି ରହିଛି, ଏ ଭିତରୁ କେହି ପଶିବାର ନାହିଁ, ଖୋଲା ହେବାର ନାହିଁ ଚାବି, କିଛି ଗୋଟେ କିଛି ସୁବିଧା ନାହିଁ ଆଉ।